हेलो गाइज वेलकम टू पवित्र सेठी ब्लॉग चैनल। आज हम सारे आज आम गोटे कार किनी से आम आस नापी एटा ला कार केक केक गाइस देखो चित्रटा के सुंदर खुल Thank you.
ଜାଣିଛି ସାର୍ କହୁଥିଲେ ସେଟା ଏଇଟା କ'ଣ କରିବ ଜାଣିଛ ଖୋଲିଲେ ଏଇଟାକୁ ଛିଡ଼ା କରିଦେବ ଖୁସି ପୁରା ଗାଈ ଯେବେ ଦେଖନ୍ତୁ ଆମର ଦିଦି ବସିଛନ୍ତି ଆଉ ଆମ ଭାଇ ଅଛନ୍ତି ଆଉ ବଚା ଅଛି ତଳକୁ ପ୍ରେସ୍ କରିକି ରଖିବେ ଖୋଲିଯିବ ଦରଦ ପୁଣି ଭିଡ଼ ଜାଗାରେ ଯାଉଛନ୍ତି ପୁଣି ତଳକୁ ପ୍ରେସ୍ କରିକି ରଖିବେ ବନ୍ଦ ହେଇଯିବ ଆଉ ଏଇଟା ଆଡ଼ଜଷ୍ଟ ହବ ଟିକେ ଏଇ ଯେଉଁ ମଝି ଗୋଲ୍ଡଟା ଏଇଟା କାର୍ ଆଡ଼କୁ ନେବେ ମାନେ ରାଇଟ୍ ତାପରେ ଆକୁ ଚଲେଇଲେ ଚାଲିବ ତମେ ଏଇଠି ଠିଆ ହବ ଡେଲିଭରି ବେଳେ ଏଇଟା ମାରିଲେ ଚକା ଗେଣ୍ଡି କେତେ ଜଳିବ ତମେ ଛିଡ଼ା ହବ ମୁଁ ଆଗରେ କେଉଁଠି ଗାଡ଼ି ପାର୍କ କରୁଛନ୍ତି କି ରୋଡ୍ ଉପରେ ଖରାପ ହେଇଯାଇଛି ଟ୍ରାଙ୍ଗଲ୍ଟା ବାହାର କରିକି ଦେବେ ଗାଈ ଆପଣ କମେଣ୍ଟରେ କହିବେ ଗାଡ଼ିଟା କେମିତି ଲାଗୁଛି ଆଉ କେମିତି ଦେଖାହେଉଛି କାଲି ସବୁ ଏଡିଟିଂ କରି ପକେଇବି ଆଉ ଭଏସ୍ କନେକ୍ଟ ଅଛି ତ ଆପଣ ଏଇଟା ଭଏସ୍ ଚିପିଂ ଡାଏଲ୍ ଟୁ
40 minutes.